ଗ୍ୟାସ୍ ମିଳିବ ନାହିଁ ପରା। ଧଳା ହଉଛି। ସେ ଢଳା ହେଉଛି ଦେଖାଉଛି ଗ୍ୟାସ୍ ମିଳିବନି ସେଇଥିପାଇଁ ଦେଖାଉଛି। ହଁ ଏବେ ସବୁ ଚୁଲିରେ ରାନ୍ଧିକି ଖାଇତେ କହୁଛି। ସେ ଯେଉଁ ଯୁଦ୍ଧ ନାଗି ନାହିଁ କି ବାহিର ଦେଶର ଯୁଦ୍ଧ ନାଗିଛି ସେଇଥିପାଇଁ ଗ୍ୟାସ୍ ଆସିବନି। ତମେ ଟାଇମ୍ରେ କହିବ ମୁଁ ଖାଇମି। ଏବେ ଡେରିରେ ଖାଇବ କି ଚୁଲି ରାନ୍ଧି ମିଳିଯିବ। ଆଉ 11ଟା ଚୁଲି ଗ୍ୟାସ୍ ଲଗେଇଲୁ ଆମେ 10ଟା ଲଗେଇଲେ ବେଶ ହେଇଗଲା। 10ଟା ଚୁଲି ଲଗେଇଲେ ସକାଳ 5ଟା। ଆଉ ଜଲ୍ଦି ଜଲ୍ଦି ହବନି। ମନା କରିବ ମୁଁ ରାନ୍ଧି ପାରିବିନି ଏତେ ଜଲ୍ଦି। ତ ଡେରି କରିକି ଖାଇବ। ବାସ ବରାବ ଆସିବେ। ଆଇଲା କିଏ ହେଲା ତତେ କି ସେ ରାତିରୁ ଆସିକି ରାନ୍ଧିକି ଦେଇଦେବେ ତତେ। ବାସ ଆସିବ ରାନ୍ଧିବ ତୁ କାହାଣି ମୁଁ ରାନ୍ଧିବି ଆଉ କେତେ ଦିନ ହେଲା ଆସିବ ପଳେଇଆସିବେ। ଆଉ ସେ ପଳେଇ ଯିବେନି କି ରହିବେ ନା କ'ଣ? ଆଉ କେଠି ପଳେଇବା ଚାକିରି ବସେଇଲା। କିଏ ସରିଗଲା କିଏ କହୁଛି? ଖାଉଛି ଚାକିରି ସରିଲା। କାହିଁକି ତମର ଦଡ଼ିରେ ପରା ଚାକିରି ସରିଗଲା ତାର କେଠି ସରିଗଲା? ମାଷ୍ଟର ଚାକିରି ସରିଗଲା। ହଁ କାନକୁ ନ ଶୁଭୁନି ଏଇଆ। ଆମଦାର କାହା ଧରଣା ହେଲା ଆଁ ଆମଦାର ସେ କାହା ଧରଣା ହେଲା। ତମେ ଯିବ ସେ ଖାଇତେ ଦେବ ତମେ ଯିବ ଖାଇବ। କିଏ ଦେବ? ଦଡ଼ି ଦେବ। ଯିବନି ଖାଇତେ? କିଏ କି ମାମୁଁ ହିସାବରେ ଯିବନି? ଦଡ଼ି ଖାଇଦେବ। ଆଉ ସେଇ ଯୋଉ ଲେଖା ଦେଉଛି ଗ୍ୟାସ୍ ଆଉ ମିଳିବନି। ସେଇ ଯୋଉ ଲେଖା ଦେଉଛି ଟିଭିର। ଜାଳ କେହି ଜାଳୁଥିଲେନି। ଶାଶୁ କଥା କେହି ମାନୁଥିଲେନି। ବୋଉମାନେ ଖାଲି ରାନ୍ଧୁଥିଲେ ଟିଭି କିସ ମୋବାଇଲ ଗେଞ୍ଜୁଥିଲେ। ଏବେ ସବୁ ଚୁଲିର ରାନ୍ଧିଏ। ଭଲ ହେଇଛି। ଦେଖୁଛ ନା ଏଇ ଟିଭିରେ କେହି ଗ୍ୟାସ୍ ଦେଇଦେଇକି ସବୁ ବସିଗଲେ। କାଠର ସବୁ ଗ୍ୟାସ୍ ଆଉ କାଠର ପ୍ରଶ୍ନ ନାହିଁ। ସବୁ ଗ୍ୟାସ୍ ରୋଷେଇ ଗ୍ୟାସ୍ ଆଉ ଏଇ ଯେଉଁ ଜନ୍ମଦିନ ଗ୍ୟାସ୍ ସବୁ ଗ୍ୟାସ୍। ଏବେ ଚୁଲିର ହେଲା ଆଉ ଏତେ ଟଙ୍କା କରିବେନି। ପାଠ ପଢ଼ୁଛ ଦେଖୁନ ଗ୍ୟାସ୍ ପାଇଁ ରାସ୍ତା ରୁକ ପୁରା ଲେଖା ଦେଉଛି ଲୋ। ଦେଖୁନ ଏଇ ରାସ୍ତା ଧରି ସବୁ ବସିଛନ୍ତି କାରଣ ଦେଖେଇ। 10ଟା ଚୁଲି ହେଇଗଲା। ମୁଁ 10ଟା ରାତିରୁ ଲଗେଇଦେମି ଚୁଲି ତ କଥା।